ହର୍ଷ ଉଲ୍ଲାସ ମଜା ମଜଲିସ୍ ଓ ଆନନ୍ଦର ସହ ସମାପନ ହୋଇଛି ଚୈତି 2023। ରାୟଗଡ଼ GCD ଖେଳ ପଡ଼ିଆଠାରେ ଆୟୋଜିତ ରାୟଗଡ଼ ଚୈତି 2023 ଉଦ୍ଯାପନ ହୋଇଯାଇଛି। ଲୋପ ପାଇଯାଇଥିବା କଳା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛି ଏହି ଚୈତି ମହୋତ୍ସବ। ଏହି ଚୈତି ମଞ୍ଚରେ ଲୁକାୟିତ ପ୍ରତିଭା ନିଜର କଳା ପ୍ରଦର୍ଶନ କରି ଜିଲ୍ଲାରେ ଓ ରାଜ୍ୟରେ ନିଜ ନିଜର ପରିଚୟ ସୃଷ୍ଟି କରି ଦେଶ ବିଦେଶରେ ମଧ୍ୟ ନିଜର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଉଛନ୍ତି। ଚୈତି ମହୋତ୍ସବ 2023 ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ ଆକାଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଏବଂ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, SDC ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲିକା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାୟତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ଇଣ୍ଡିଆନ୍ ଆଇଡଲ୍ ଫିଲ୍ମ ପ୍ରଶାନ୍ତ ପାଣ୍ଡିଆଲ, ଆନ୍ତର୍ଜାତିକ କଳାକାର ସୁପ୍ରିମ ଶେଖର, ପୁରୀରୁ ଆସିଥିବା ମା ଲକ୍ଷ୍ମୀଙ୍କ କଳା ପ୍ରଦର୍ଶନ ଦର୍ଶକମାନଙ୍କୁ ବହୁତ ସମୟ ଧରି ବାନ୍ଧି ରଖିଥିଲା। ସେହିପରି ମଢ଼ାଇ ନୃତ୍ୟ, କୁଇ ନୃତ୍ୟ, ଆଦିବାସୀ ନୃତ୍ୟ, କଲେଜ ଛାତ୍ରୀମାନଙ୍କ ଲୋକନୃତ୍ୟ ଏବଂ ବଡ଼ ଚାନ୍ଦିଲିରୁ ଆସିଥିବା ଅଲମତି ଫୁଲମତି ନୃତ୍ୟ ଦର୍ଶକଙ୍କୁ ନିଜ ଆଡ଼େ ଆକର୍ଷିତ କରିଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ପରିଚାଳନା କରିପାରି ସୁଦର୍ଶନ ପାଢ଼ୀ, ଡମ୍ରୁଧର ପଣ୍ଡା, ଲକ୍ଷ୍ମୀନାରାୟଣ ଦୋଡ଼ା, ଅନନ୍ତ ପାତ୍ର, ଭବାନୀ ସବର ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବାକୁ ରାୟଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ବହୁତ ଖୁସି ଅନୁଭବ କରିଛନ୍ତି ଯେ ଏହି ସ୍ଥାନ ତାଙ୍କୁ 2 ପଇସା ରୋଜଗାର କରିବା ପାଇଁ ବହୁତ ସହାୟକ ହୋଇଛି। ଜିଲ୍ଲାବାସୀ ମଧ୍ୟ ଏହିଭଳି ମହୋତ୍ସବକୁ ଜିଲ୍ଲା ପ୍ରଶାସନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯେହେତୁ ବର୍ଷକ ଶେଷରେ ଥରେ ଗୋଟିଏ ସ୍ଥାନରେ ଝାଡ଼ୁଠୁ ଆରମ୍ଭ କରି ଘରୋଇ ଉପକରଣଗୁଡ଼ିକ ଏବଂ ନାନା ପ୍ରକାର ବ୍ୟଞ୍ଜନ ଖାଇବାକୁ ମିଳିବା ସହ ବର୍ଷ ଶେଷ ଆଡ଼କୁ ହେଉଥିବା ଗୋଟିଏ ପ୍ରକାର ବନ୍ଧୁ ମିଳନ ମଧ୍ୟ ହୋଇପାରିଛି ବୋଲି କହିଛନ୍ତି। ରାୟଗଡ଼ ଚୈତି ପରିଚାଳନା ଜିଲ୍ଲା ପ୍ରଶାସନର ବହୁତ ବଡ଼ ଦାୟିତ୍ୱ ଗ୍ରହଣ କରିଥାଏ ବୋଲି କହିଛନ୍ତି ଜିଲ୍ଲାବାସୀ। ରାୟଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଏ ଜନସମକୁ ଦେଖିଲେ ଏଥିରୁ ଜଣେ କେହି ଅନୁମାନ କରିପାରିବ ଯେ ମେଳାଟି କେତେ ଜନପ୍ରିୟ ହୋଇପାରିବ। ଏଇଭଳି ଜାଗାରେ, ରାୟଗଡ଼ା ଭଳି ଅଞ୍ଚଳରେ ଲୋକଙ୍କର ସ୍ଥାନୀୟ କଳା ସଂସ୍କୃତି, ବିଶେଷ କରି ଏଇ ମଞ୍ଚଟି ସୁଯୋଗ ଦେଇଛି ଏ ଅଞ୍ଚଳର ସ୍ଥାନୀୟ କଳାକାରମାନଙ୍କୁ, ଯେଉଁମାନେ ଏଇ ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିବାରେ ତାଙ୍କର ବହୁତ ଯୋଗଦାନ ଏବେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ। ସାର୍, ପ୍ଲାନେଟୋରିୟମର ଇନାଗୁରେସନ କେବେ ହେବ? ମୁଁ ଛାଡ଼ିଲି, ବାକ୍ୟ ସରିଲା ପରେ କହିଲି, ମଝିରେ କହିଲେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ। ତେଣୁ ଚୈତି ମେଳା ଯେମିତି ଆମେ ଜାଣିଛେ ପରବ ମଣ୍ଡେଇ ଏବଂ ଆମର ଅନ୍ୟାନ୍ୟ ଏପଟେ ଯେଉଁ ରହିଛି ଆମର ଅନ୍ୟାନ୍ୟ ମେଳା ସବୁ ରହିଛି, ସେହିଭଳି ମାଲ୍ୟବନ୍ତ ମେଳା, ସେହିଭଳି ଏହି ମେଳାଟି ମଧ୍ୟ ଅନେକ ଜଣ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କ ପାଇଁ 50,000 କଳାକାର ବ୍ୟବସ୍ଥା କରିଥିଲେ। ଜିଲ୍ଲା ଉଦ୍ଯାପନୀ ଇଚ୍ଛା ବେଳେ ଏ ଜନସମକୁ ଦେଖିଲେ ଏଥିରୁ ଜଣେ କେହି ଅନୁମାନ କରିପାରିବ ଯେ ମେଳାଟି କେତେ ଜନପ୍ରିୟ ହୋଇପାରିଛି। ଏଇଭଳି ଜାଗାରେ, ରାୟଗଡ଼ା ଭଳି ଅଞ୍ଚଳରେ ଲୋକଙ୍କର ସ୍ଥାନୀୟ କଳା ସଂସ୍କୃତି, ବିଶେଷ କରି ଏହି ମଞ୍ଚଟି ସୁଯୋଗ ଦେଇଛି ଏ ଅଞ୍ଚଳର ସ୍ଥାନୀୟ କଳାକାରମାନଙ୍କୁ, ଯେଉଁମାନେ ଏ ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିବାରେ ତାଙ୍କର ବହୁତ ଯୋଗଦାନ ଏବେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ସାର୍, ପ୍ଲାନେଟୋରିୟମର ଇନାଗୁରେସନ କେବେ ହେବ? ମୁଁ ଛାଡ଼ିଲି, ବାକ୍ୟ ସରିଲା ପରେ କହିଲି, ମଝିରେ କହିଲେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ। ତେଣୁ ଚୈତି ମେଳା ଯେମିତି ଆମେ ଜାଣିଛେ ପରବ ମଣ୍ଡେଇ ଏବଂ ଆମର ଅନ୍ୟାନ୍ୟ ଏପଟେ ଯେଉଁ ରହିଛି ଆମର ଅନ୍ୟାନ୍ୟ ମେଳା ସବୁ ରହିଛି, ସେହିଭଳି ମାଲ୍ୟବନ୍ତ ମେଳା, ସେହିଭଳି ଏ ମେଳାଟି ମଧ୍ୟ ଅନେକ ଜଣ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କ ପାଇଁ 50,000 କଳାକାର ବ୍ୟବସ୍ଥା କରିଥିଲେ। ଜିଲ୍ଲା ଏବଂ ବ୍ଲକ ଏବଂ ବିଭିନ୍ନ ସ୍ତରରେ, ରାଜ୍ୟସ୍ତରରେ ସବୁ କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି ବିଭିନ୍ନ ମଞ୍ଚରେ। ଏବଂ ଏ ଆଶା ରହିଛି ଯେ ଆମର ଯେଉଁ ଉତ୍କଳୀୟ ପରମ୍ପରା, ଯାହା ଉତ୍କଳୀୟ ଭାବେ ଆମେ ଜାଣିଛେ କଳାରେ ସବୁଠାରୁ ଉତ୍କର୍ଷ ପାଇଁ, ସେ
ସ୍ଥାପତ୍ୟ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ଲୋକସଙ୍ଗୀତରେ ହେଉ, ଲୋକନୃତ୍ୟ ବା ଗୀତରେ ହେଉ, ନିଶ୍ଚିତ ଭାବେ ଆମର ଯେଉଁ ଗାରିମାମୟ ଉପସ୍ଥିତ ରହିଛି ଇତିହାସ ପୃଷ୍ଠାରେ ଏବେ ମଧ୍ୟ ଆଗାମୀ ଦିନରେ ସେ ସୁରକ୍ଷିତ ରହିବ। ଆମର ଉପରପିଢ଼ିମାନେ ନିଶ୍ଚୟ ତାକୁ ସୁରକ୍ଷିତ ରଖିବେ। ଏଇ ଆଶା ବିଶ୍ୱାସ ଆଜି ଚଳିତି ମେଳାର ମଞ୍ଚରେ ମୋର ପୁନର୍ବାର ସ୍ଥାପିତ ହୋଇଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ପ୍ଲାନେଟୋରିୟମ କେବେ ଯେଉଁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି, ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଖୁସି ଖବର ଦେବୁ। ଆପଣ ଇଚ୍ଛା ବେଳେ ଏ ଜନସମକୁ ଦେଖିଲେ ଏଥିରୁ ଜଣେ କେହି ଅନୁମାନ କରିପାରିବ ଯେ ମେଳାଟି କେତେ ଜନପ୍ରିୟ ହୋଇପାରିଛି। ଏଇଭଳି ଜାଗାରେ ରାୟଗଡ଼ା ଭଳି ଅଞ୍ଚଳରେ ଲୋକଙ୍କର ସ୍ଥାନୀୟ କଳା ସଂସ୍କୃତି ବିଶେଷ କରି ଏହି ମଞ୍ଚଟି ସୁଯୋଗ ଦେଇଛି ଏ ଅଞ୍ଚଳର ସ୍ଥାନୀୟ କଳାକାରମାନଙ୍କୁ ଯେଉଁମାନେ